ଏଇଠି ପୁରା ଅଛି। ହାଏ ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି କୁମାର ପୂର୍ଣ୍ଣିମା। ଆମର ସେଥିପାଇଁ ଏଇନା ସକାଳ ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ଆଜି ମୁଁ ଆପଣଙ୍କୁ ସକାଳ ଆଉ ସନ୍ଧ୍ୟା ପୂଜା ଦେଖେଇବି। ଆପଣଙ୍କୁ କେମିତି ଲାଗେ ଆପଣ ଜଣେଇବେ। ଭିଡ଼ିଓଟି ଆପଣମାନଙ୍କ ପାଖକୁ ପୂଜା पर ପହଞ୍ଚିବ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ଆମେ ଏବେ ସବୁ ମାଆଙ୍କୁ ସଜଉଛୁ ତୁଳସୀକୁ। ସେଇଠି ବନ୍ଦଉଛି ନା ଏଠି ବନ୍ଦଉଛି, ଏଇଟା ଖୋଲଉଛି। ଏଇଠି ରଖିଛ ତମେ ବିସର୍ଜନ କରିବ। ବୁଲିବାକୁ ଯିବା। ପୂଜା କଲେ ଭଲ ଭଲ। ଏବେ ଚାଲନ୍ତୁ ଦେଖିବା ଆଞ୍ଜୁଳି ଟେକା। ଚାରି ହେଲା। ଏବେ ମାଆଙ୍କୁ ବନ୍ଦେଇବା। ଏବେ ଭୋଗରେ ପାଣି ଛଡ଼େଇ ନମ କରୁଛି ଠିଆ ନେଲେ ଦିଦି ପଟେ ଠିଆ ଭୁଲେଇବ।
हाँ हाँ ଏବେ ନଡ଼ିଆଟା ଦିଅ ଗେଲି ଅଞ୍ଜଳି ଟେକୁଛି ତାର ଏଇଟା ଫାଷ୍ଟ କୁମାର ଇଏ କର ପୂର୍ଣ୍ଣିମା। ଉପରକୁ ଚଉରାକୁ ଦେଖାଅ ହଁ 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 ତ ଆଉଥରେ ପୁଣି ସେମିତି ଅଞ୍ଜଳି ଧର ସାତ ଥର ହେଲା ଗୁଆଟା ଦିଅ ଜହ୍ନି କାକୁଡି ନହେଲେ ଏକାଥରେ ଦେଇଦବ 3 ହେଲା ହଁ ଏକାଥରେ ଦେଇଦିଅ ଚଳିବ ଗଣୁଥାଅ କେତେ ହେଲା ଏଟା 5 ହେଲା ସେଇଟା 4 ହେଇଯାଏ ଏଇଟା ମିଶିକି 5 ହବ ନା ହଁ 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 6 ହଁ ତମେ ଧରିକି ଦଉନ ହଁ ତମେ ସେମିତି ଧରିଦିଅ ଚଳିବ ହେଲା ଝିଲି ତା ହାତ ଧରିକି ଦୀପଟେ ଖାଲି ବନ୍ଦେଇ ଦେ ସିଏ ଥାଉ ସେଇଠି ଦୀପଟା ଝିଅର ଖାଲି ହାତ ଧରିକି ବନ୍ଦେଇ ଦିଅ ତମେ ଧରିଥାଅ ହଁ ତମେ ଯିଏ ଧରିଥାଅ ଗୋଟେ ହଁ ତା ହାତ ଖାଲି ଧରି ଦେଇକି ବନ୍ଦେଇ ଦିଅ ବାସ୍ ଧନ ମୁଟିଆ ମତେ ହଁ ବାସ୍ ସକାଳ ପୂଜା ସରିଲା ଆମର ଏବେ ଆମର ସନ୍ଧ୍ୟା ପୂଜା ଆରମ୍ଭ ହେଲା ସେ ସବୁ ଆଗୁଆ ଫଳ ସବୁ ଯୋଗାଡ଼ିକି ସବୁ ଠାକୁରଙ୍କ ପାଇଁ ସବୁ ରେଡ଼ି କରିଦେଇଛନ୍ତି ଏବେ ଖାଲି ଆମର ଭୋଗ ପାଣି ଛଡ଼ା ହେଇକି ତାପରେ ପୂଜା ସରିବ ସନ୍ଧ୍ୟା ପୂଜା ଆମର ସରିଲା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି ଏ ଭିଡ଼ିଓଟି ଆପଣ ପୂଜା ପରେ ପହଞ୍ଚିବ